ନମସ୍କାର ବନ୍ଧୁଗଣ, ଆଜି ମୁଁ ଆଗରେ ଆସୁଥିବା ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଅବସରରେ ତାଙ୍କ ସହିତ ଜଡ଼ିତ ଏକ ପୌରାଣିକ ଆଖ୍ୟାନ ଏଠି ମୁଁ ବର୍ଣ୍ଣନା କରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦେବଶିଳ୍ପୀ ବିଶ୍ୱକର୍ମା ବ୍ରହ୍ମାଙ୍କର ସୃଷ୍ଟିରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବାରେ ସେ ସକ୍ଷମ ହୋଇଥାନ୍ତି ବ୍ରହ୍ମାଙ୍କ ନିର୍ଦ୍ଦେଶ। କେଉଁଠି ସେ ଶିବଙ୍କର ଆଜ୍ଞାରେ ଶିବ ପାର୍ବତୀଙ୍କ ପାଇଁ ଏକ ସୁନାର ନଗର ପ୍ରତିଷ୍ଠା କରିଛନ୍ତି ତ ଆଉ କେଉଁଠି ମା ଲକ୍ଷ୍ମୀଙ୍କ ପାଇଁ ପୁରୀ ବାଲିପଠାରେ ଏକ ବିଶାଳ ପ୍ରାସାଦ ସ୍ୱର୍ଣ୍ଣ ମଣି ମୁକ୍ତା ହୀରାରେ ଖଚିତ କରି ତିଆରି କରିଛନ୍ତି। ଆଉ କେତେବେଳେ ବି ବିଭିନ୍ନ ପ୍ରକାର ଯାନ୍ତ୍ରିକ ଜିନିଷ ସୃଷ୍ଟି କରିଛନ୍ତି, କଳକାରଖାନା, ଯାହାଫଳରେ ଆମର ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ ଆମର ବସ୍, ଟ୍ରକ୍, କାର୍, ଏରୋପ୍ଲେନ୍, ଟ୍ରେନ୍ ଏବଂ ଜଳଜାହାଜ, ଏସବୁରେ ଯେତେ ସବୁ ମେସିନ୍ ଲାଗିଛି ଏସବୁ ନିର୍ମାଣ କରିବାରେ ତାଙ୍କର ଅବଦାନ ବହୁତ। ତେଣୁ ତ ତାଙ୍କୁ ଦେବଶିଳ୍ପୀ ଭାବରେ ଅନେକ ଜାଗାରେ ସହର, ଗ୍ରାମାଞ୍ଚଳ, ବିଭିନ୍ନ କଳ କାରଖାନା, ଏୟାରପୋର୍ଟ, ଟ୍ରେନ୍, ବସ୍, କାର୍ ଇତ୍ୟାଦିରେ ଇତ୍ୟାଦିଙ୍କ ମାଲିକଙ୍କଠାରେ ଏ ପୂଜାଟି ସଂଗଠିତ ହୋଇଥାଏ। ତେଣୁ ଆଜିର କଥାଟି ହେଲା, ସେ ତ ଦେବଶିଳ୍ପୀ, ଦେବଶିଳ୍ପୀଙ୍କର ଗୋଟିଏ କନ୍ୟା ଥିଲା, ତା ନାଁ ଥିଲା ଚାରୁମତୀ। ଚାରୁମତୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଧନ ସମ୍ପତ୍ତିରେ ଏତେ ଗର୍ବିତ ଥିଲା ଯେ ସେ ଥରେ ଲକ୍ଷେ ଦାସୀଙ୍କୁ ଧରି ନନ୍ଦନବନରେ ଭ୍ରମଣ କରୁଥିଲା, ଶିକାର ଖେଳୁଥିଲା। ଶିକାର ଖେଳୁ ଖେଳୁ ଗୋଟିଏ ଧନୁସରରେ ସେ ଶରବିଦ୍ଧ କରି ଗୋଟିଏ ଗୋମାତା ଯେଉଁ ନିକଟରେ ଚରୁଥିଲେ ତାଙ୍କ ଚିରରେ ସେ ସରଟି ବାଜିଲା, ଯେଉଁଠି କ୍ଷୀର ବାହାରେ ଗୋମାତାଙ୍କ। ତେଣୁ ଗୋମାତାଙ୍କ ଅଭିଶାପ ଦେଲି ସେ ଉଦ୍ଧତ ରାଜକନ୍ୟା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଝିଅ ଋତୁମତୀକୁ ଯେ ତୁ ଆସନ୍ତା ଜନ୍ମରେ ରାକ୍ଷସ ହେଇ ଜନ୍ମ ହେବୁ ଏବଂ ତୋର ମରଣ ହେବ ସ୍ତନ୍ୟପାନେ, ଅର୍ଥାତ୍ ମରଣ ହେବ ସ୍ତନ୍ୟପାନେ। ତେଣୁ ଦ୍ୱାପର ଯୁଗରେ ସେଇ ଋତୁମତୀ ବିଶ୍ୱକର୍ମାଙ୍କ କନ୍ୟା ସେ ପୁତନା ରାକ୍ଷସୀ ଭାବରେ ଜନ୍ମ ନେଲା ଏବଂ କଂସର ପ୍ରରୋଚନାରେ ଗୋପପୁର ଯାଇ ସେଠି ଛୋଟ ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ଆଳରେ ମାରି ବସିଲା। ଯେତେବେଳେ କୃଷ୍ଣଙ୍କ ପାଳି ପଡ଼ିଲା, କୃଷ୍ଣ ସେତେବେଳେ ଅତି ଛୋଟ ଥିଲେ, ସେ ପୁତନା ରାକ୍ଷସୀର ଛାତି ଉପରେ ବସି ତାଙ୍କର କ୍ଷୀର ପାନ କଲେ ଏବଂ କ୍ଷୀର ପାନ କରୁ କରୁ ତା ପ୍ରାଣକୁ ଶୋଷି ନେଲେ। ଏଠି ପୁତନାର ମୃତ୍ୟୁ ହେଲା, ସେ ରାକ୍ଷସୀ ଜନ୍ମରୁ ଉଦ୍ଧାର ପାଇଲା। ତେଣୁ ଏ ଯେଉଁ କଥାଟି ମରଣ ହେବ ସ୍ତନ୍ୟ ପାନେ, ପୁତନାର ଏହି ହିସାବରେ ମୃତ୍ୟୁ ହେଲା। ଏଇଟା ଥିଲା ଏ ଯେଉଁ ପୌରାଣିକ ଆଖ୍ୟାନ ବିଶ୍ୱକର୍ମାଙ୍କ ସହିତ ଜଡ଼ିତ। ଖୁସି ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।